ହ୍ୟାଲୋ ପିଲାମାନେ ତ୍ରିଭୁଜ ଅର୍ଥାତ୍ ଟ୍ରାଇଆଙ୍ଗେଲର ଏହି ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ ଗତ ଭିଡ଼ିଓରେ ଆମେ ତ୍ରିଭୁଜର କିଛି ଗୁଣ ଧର୍ମ ଅର୍ଥାତ୍ ସମ ପ୍ରପର୍ଟିସ୍ ଅଫ୍ ଟ୍ରାଇ ଆଙ୍ଗଲ ଉପରେ ଆଲୋଚନା କରିଥିଲେ ଆଜି ଆମେ ଏହା ସହିତ ଜଡ଼ିତ କିଛି ପ୍ରଶ୍ନର ସମାଧାନ କରିବା ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ପ୍ରଶ୍ନରୁ ଆମକୁ ଦିଆଯାଇଛି ତ୍ରିଭୁଜ এ বি সি গোটিয়ে সম দ্বিবাহু ত্রিভুজ যার ভুজ এব ভুজ এ সি সহ সমান অটে এটি কোণ B, এ সি র সম দুইভাজক অটে আমুক প্রমাণ করা হব বিদু টি ভুজ বি সি রিদু অটে অথবা কোপার যে ভুজ বি টি ভুজ সিটি সান হব আমুক দিয়ে যে ত্রিভুজ এ বি সি গোটি সম দিবাহ ত্রিভুজ অটে সেই সমান সামান ভুজর সম্মুখ কোণ অর্থাৎ বি ও সি কোণ সব প্রশ্ন অনুসারে এটি কোণ বি এ সি রিভাযক অটে সেই কোণ সান হব এবার ত্রিভুজ বি এটি ও সি এটি কু দেখ কোণ বি ও সি সমান। কোণ বি কু আমে টি বি এ ও কোণ সি কু আমি টি এ বি লেখি পমকে দিয়া যাইছি ভুজ এ বি ও ভুজ এ সি সান অটে কোণ বি এ টি ও কোণ সি এটি সান অটে সেই দুইটি ত্রিভুজ এএসএ সর্বসমতা নিম অনুসারে সর্বসম্ম অটে আমি জাছে যে সর্বসম্মত্রি ভুজর সংলগ্ন ভাগ সান সান হয়ে থাকে সেপ বিটি ও ভুজ সি টি সান হব অর্থাৎ এবার আমি কোপার যে বিন্দু টি ভুজ বি সি ଆଗାମୀ ପ୍ରଶ୍ନ ଆଡ଼କୁ ଯିବା ଦିଆଯାଇଥିବା ଚିତ୍ରରେ ତ୍ରିଭୁଜ ଏସ୍ ପି ଟି ଗୋଟିଏ ସମଦିବାହୁ ତ୍ରିଭୁଜ ଯେଉଁଥିରେ ଭୁଜ ଏସ୍ ପି ଓ ଏସ୍ ଟି ସମାନ ସମାନ ଅଟେ କୋଣ ଟିର ପରିମାଣ ପଚାଶ ଡିଗ୍ରୀ ଦିଆଯାଇଛି ଆମେ କୋଣ ଏସ୍ର ପରିମାଣ ଜାଣିବା ପିଲାମାନେ ଆମକୁ ଦିଆଯାଇଛି ଯେ ତ୍ରିଭୁଜ ଏସ୍ ପି ଟି ଗୋଟିଏ ସମ ଦିବାହୁହୁ ତ୍ରିଭୁଜ ଓ ଭୁଜ ଏସ୍ ପି ଭୁଜ ଏସ୍ ଟି ସହ ସମାନ ତେଣୁକରି କୋଣ ପି ଓ ଟି ମଧ୍ୟ ସମାନ ହେବ କାହିଁକିନା ଗୋଟିଏ ସମ ଦିବାହୁ ତ୍ରିଭୁଜର ସମାନ ସମାନ ଭୁଜର ସମ୍ମୁଖ କୋଣ ମଧ୍ୟ ସମାନ ହୋଇଥାଏ ଆମକୁ କୋଣ ଟିର ପରିମାଣ ପଚାଶ ଡିଗ୍ରୀ ଦିଆଯାଇଛି ତେଣୁ କୋଣ ପି ମଧ୍ୟ ପଚାଶ ଡିଗ୍ରୀ ହେବ ଆଉ ଆମେ ଜାଣିଛୁ ଯେ ତ୍ରିଭୁଜର ତିନି କୋଣର ପରିମାଣ ଶହେ ଅଶୀ ଡିଗ୍ରୀ ହୋଇଥାଏ ଏଠାରେ କୋଣ ପି ଓ କୋଣ ଟିର ପରିମାଣ ଆମେ ଜାଣିଛୁ ସେହି ପରିମାଣକୁ ଆଧାର କରି ଆମେ କୋଣ ଏସ୍ର ପରିମାଣ ବାହାର କରିପାରିବା ଏହା ଅଶୀ ଡିଗ୍ରୀ ହେବ ଚିତ୍ରକୁ ଦେଖି ଦର୍ଶାଅ ଯେ ତ୍ରିଭୁଜ ଏ ଓ ବି ଓ ତ୍ରିଭୁଜ ପି ଓ କ୍ୟୁ ସମଦିବାଜ ଅଟେ ଆଉ କୋଣ ଓ ଏ ବି ଓ କୋଣ ଓ ବି ଏ ମଧ୍ୟରେ ସମ୍ପର୍କ ନିରୂପଣ କର ଚିତ୍ରକୁ ଦେଖନ୍ତୁ ବିନ୍ଦୁ ଓ ବୃତ୍ତର କେନ୍ଦ୍ର ଅଟେ ସେଥିପାଇଁ ଏହିସବୁ ଓ ଏ ଓ ବି ଓ ପି ଓ ଓ କ୍ୟୁ ଏହି ବୃତର ବ୍ୟାସାର୍ଦ୍ଧ ଅଟେ ସେଥିପାଇଁ ଏହିସବୁ ସମାନ ସମାନ ହେବ ଏବେ ତ୍ରିଭୁଜ ଏ ଓ ବି କୁ ଦେଖି ଏଥିରେ ଭୁଜ ଓ ଏ ଓ ଓ ବି ସମାନ ସମାନ ଅଟେ କାହିଁକିନା ଏହା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଅଟେ ତ୍ରିଭୁଜର ଦୁଇ ଭୁଜ ସମାନ ଅଟେ ଏବେ ଆମେ କହିପାରିବା ଯେ ତ୍ରିଭୁଜ ଏ ଓ ବି ଗୋଟିଏ ସମଦିବାହୁ ତ୍ରିଭୁଜ ଆମେ ଜାଣିଛେ ଯେ ସମଦିବାହୁ ତ୍ରିଭୁଜର ସମାନ ସମାନ ଭୁଜର ସମ୍ମୁଖ କୋଣ ସମାନ ହୋଇଥାଏ ତେଣୁକରି କୋଣ ଓ ଏ ବି ଓ କୋଣ ଓ ବି ଏ ବି ସମାନ ସମାନ ହେବ ଏହି ଭାବରେ ଆମେ ତ୍ରିଭୁଜ ପି ଓ କ୍ୟୁକୁ ସମଦ୍ରିବାହୁ ତ୍ରିଭୁଜ ସିଦ୍ଧ କରିପାରିବା ଭିଡ଼ିଓକୁ ଅଟକାଇ ତମେ ଏହା ନିଜେ କରିବାକୁ ପ୍ରୟାସ କର ପିଲାମାନେ ଏହି ଅଧ୍ୟାୟରେ ବା ସେତିକି ଆଜି ଆମେ ତ୍ରିଭୁଜର ଗୁଣଧର୍ମ ସହ ଜଡ଼ିତ କିଛି ପ୍ରଶ୍ନର ସମାଧାନ କଲେ આગામી રે પુણી દેખાયબો ધન્યવાદ